ଆଜି ନଭେମ୍ବର 1। ମୁଁ ମିତାଲି ଷଡ଼ଙ୍ଗୀ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ଦିନର ମଞ୍ଚ ପ୍ରବେଶ ମୋର ଆରମ୍ଭ ହୋଇଥିଲା ଏଇ ସୁନ୍ଦର ସୁନ୍ଦର ଗଙ୍ଗଶିଉଳି ଫୁଲରୁ। ଦେଖୁନାହାନ୍ତି, ରଙ୍ଗ ଯେମିତି ସୁନ୍ଦର, ସେମିତି ଦେଖିବା ପାଇଁ ବି କିଏ ବା ନ ଭଲ ପାଇବ? ସକାଳ ଆରମ୍ଭ ହଉ ହଉ ଝିଅର ଡିମାଣ୍ଡ ଥାଏ ଯେ ମାମା, ଆଜି କିଛି ଭଲ ଜଳଖିଆଟିଏ ବନେଇବ। କାରଣ ସେ କହେ ଯେ ଜଳଖିଆ ଯଦି ଭଲ ହେଇଥିବ, ଦିନଟି ଭଲରେ ଭଲରେ ଯିବ। ଆଜି ତା'ର ଓଡ଼ିଆର ପରୀକ୍ଷା ଥିଲା ଆଉ ବହୁତ ବ୍ୟସ୍ତ ହେଉଥିଲା ଆଉ ଖୁସି ମଧ୍ୟ ଥିଲା ଯେ କେତେ ଜଲ୍ଦି ପରୀକ୍ଷା ସାରିକି ଆସିବ। ଆଜି ମୋତେ କହିଥିଲା, ସବୁ ମୋର ଆଜି ଫେଭରେଟ୍ ଖାଦ୍ୟ କରିବ। ତାକୁ ଭଣ୍ଡା ତରକାରୀ ବହୁତ ଭଲ ଲାଗେ। କିନ୍ତୁ ଭଣ୍ଡାଟି ଆଜି କେମିତି କାହିଁକି କେଜାଣି କଷା ଲାଗୁଥିଲା, କିନ୍ତୁ ସେ ଖାଇଥିଲା। ବହୁତ ଖୁସି ଥିଲା, ଯେହେତୁ ପରୀକ୍ଷା ସରିଯାଇଥିଲା ତାଙ୍କର ସ୍କୁଲରେ ଯେଉଁ ଚାଲିଥିଲା। ଆରାମସେ ଆରାମସେ ଖୁସିରେ ବସି ଆମେ ଫ୍ୟାମିଲିରେ ସମସ୍ତେ ସାଙ୍ଗରେ ବସିକି ଖାଇଲୁ। ବହୁତ ଖୁସି ଲାଗିଥିଲା। ଆଜି ଯେହେତୁ ଶନିବାର ଥିଲା, ସେଥିପାଇଁ ମୋର ନୂପୁରର କ୍ଲାସ୍ ମଧ୍ୟ ଥିଲା। ସବୁ ପିଲାମାନେ ଟାଇମ୍ରେ ଆସିଥିଲେ ଆଉ କ୍ଲାସ୍ କରିଥିଲେ। ସତରେ ଏ ଜୀବନ ଏତେ ବ୍ୟସ୍ତବହୁଳ, କିନ୍ତୁ ଯେତେବେଳେ ମୁଁ କ୍ଲାସ୍ ସାରେ, ମୋତେ ବହୁତ ହି ଖୁସି ଲାଗେ। କାହିଁକି କେଜାଣି ଜାଣିନି। ଯେହେତୁ ଆଜି ଶନିବାର ଥିଲା, କ୍ଲାସ୍ରେ ବ୍ୟସ୍ତ ଥିଲି। କିଛି ହାଲକା ଫୁଲକା, ଝିଅ କହିଥିଲା, ମାମା, ଆଳୁ ତରକାରୀ କରିଦିଅ। ସିମ୍ପଲ୍ ସୋରିଷ, ଜିରା, ଟମାଟୋ ଦେଇକି ଆଳୁ ତରକାରୀ କରିଥିଲୁ ଆଉ ସାଙ୍ଗରେ ବସି ସମସ୍ତେ ଖାଇଥିଲୁ। ରାତିରେ ଶୋଇବା ଆଗରୁ ମୋର ସବୁ କାମ, ଯାହା ବି କିଛି ପେଣ୍ଡିଂ କାମ ଥାଏ, ମୁଁ ସବୁଦିନ ରାତିରେ କିଛି ସାରିକି ହିଁ ଶୁଏ। କିଛି ନୂତନ କରିବାର ପ୍ରୟାସ। ମୁଁ ଶଶିର ମିତାଲି।